हेलो फ्रेंड्स, नमस्कार। आपण मानक पुणी आउ थे मु स्वागत करुच्ची आमर आउ गोटे ब्लॉग रे। तो आज मु तो एबे जस्ट ऑफिस रो आसी की पहुंचली। आउ आमर एबे रोसेई हब, चिकन आसी आमर आज। आउ ये ओ चिकन पे तुम्हें प्रस्तुति स्टार्ट कर दिलोनी? प्याज रसुण अदा आलू। अच्छा हौ, आमर एठी आज आसी माटी हांडी। एथरे आमर आज चिकन हब, एथरे चिकन हब। तो देखा नुआ माटी हांडी नहीं करी आसी केते शौक रे चिकन तरकारी एथरे करिवो ओ खाइवो ना। माटी हांडी संगरे आमको गोटे कप फ्री देछि, देखो केते क्यूट देखा होछि ना, सुंदर सुंदर माटी रे बना कप। एटा आमर ढांकुणी संगे रे 250 टका पडला, 250 टका रे 20 टका फ्री। मो तो एना ऑफिस रो आसी कि पहुचि छि, मते जोर रे भूख लागु छि आ किछि खायार नै। आम घरे एते कांगाळी पडि छि जे किछि खायार रखिनु, एमते के बिस्किट भी नहीं कि केक और खानु छेना छेडी छेना खाइबे नि। छेना पर मोर बेसी पिंपल्स होबो, के खाली ए जूस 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 टिके पी दउ छी। आ पीबु ना ने टिके पी दे ना। मो सुंदर पी थली ऑरेंज, ऑरेंज नि गुआपा ने टि। प्याज प्याज कटा कटी हेलाणी, प्याज कटिंग एंड आलू भी कटा है कि रखा है गलानी। आलू टिके आलू धोई कि जाऊ छी टिके फ्राई कर देबी। एठी मु हांडी बसेई दीची, एबे टिके एथरे आलू फ्राई कर दबा। तो हांडी टिके गरम हे गले एथरे टिके तेल पकेबा। एठी हमरो चिकन आसी कि धुआ है कि रखा है जाई छी। ये देखु आमर हांडी गरम हो गलानी, एठी हमें टिके तेल पकेबा। एठी तेल गरम हो जाइछि, हमें एबे आलू पकेबा। एथरे आलू टिके बढ़िया से फ्राई कर दबा। फर्स्ट स्टेप एठी जो प्याज काटुछंती आउ टे स्टाइल टा देखे दियो, केमती स्टाइल ले काट छ। छुरी टा के बागो वाला ने ना मास्टर से बारे छुटे बाहर करबी। नाइ मते एटा कंफर्टेबल हो। ओ 10 टंकिया छुरी आथरे जते कंफर्टेबल आ गोडी सेंती कंफर्टेबल नै। 10 टंकिया लख 10 टंकिया रे कंफर्टेबल ना। काट काट से बरा जोर आलू बढ़िया से फ्राई हो जाए। देखु या बाहर को काढ़ी दबा। इठी आलू काढ़ी सारापर आम ये तेल पकईदे टिके, जी चिकेन दरकार से तेल पकईदे। तेल आमर गरम हो गला तो आम ये गरम मसला पकईवा। मरीच 10 नहीं पकईदे, अलैच नहीं अलैच पकईदे, काठ मसला पकईदे, तेजपत्र पकईदे। ये सब फुटी सारा पर पकईद पिज पिज को आम बढ़िया से ये फ्राई करवा। एमती बढ़िया से जे पर्यंत से गोल्डन ब्राउन हम से पर्यंत एमती फ्राए कर। मैडम आपण एमती रोसे करचोन जे देखो तो मा आखिर दिन पानी बाहर को देखो नि पियाज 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 आखिर पानी बाहर को दुल देखें देखें केमती आखिर पानी बाहर छी
ଆଜି ଚିକେନ ହବ ଜଲ୍ଦି ଖାଇବ ତମେ ଆଉ ହେଲା ବାଟା ବାଟା ତ ଆମର ଆଜି ସବୁ ଦେଶୀ ପରିବା ଆସିଛି ବାରିର ଏଇଟା ହେଉଛି କଲରା ଆସିଛି ଧନିଆ ପତ୍ର ଦେଖନ୍ତୁ କେତେ ଫ୍ରେଶ ଦେଶୀ ଧନିଆ ଏଇଟା ଆଉ କଦଳୀ ଆସିଛି କୋବି ତ ଆମର ଥିଲା ଆଗରୁ ଆଉ ଏଠି କଲରା ପତ୍ର ଆସିଛି ଏଇଟା କାଲି ଖିଆ ହେବ ଏସବୁ ପରିବା ଆସିଛି ଆମର କିଛି ତ ପରିବା ନାହିଁ ପତ୍ର ମାତ୍ର କଲରା ମଲରା ଯାହା ଆସିଛି ଆଉ ହଁ ତାପରେ ଟମାଟୋ ଆସିଛି ଦେଶୀ ଟମାଟୋ ଇଏ ବାରି ଟମାଟୋ ତାପରେ ଅମୃତଭଣ୍ଡା ଆସିଛି ବଡ଼ଟା ଏଇଟା ନା ଏତେ ବଡ଼ଟା ଏଇଠି ଆମର ପିଆଜ ବଢ଼ିଆ ସେ ଫ୍ରାଏ ହେଇଗଲା ତ ଏବେ ଏଇଠି ମୁଁ ବାଟିକି ରଖିଛି ଅଦା ରସୁଣ ପେଷ୍ଟ ତାକୁ ପକାଇବା ତାକୁ ଚାଲନ୍ତୁ ଏବେ ଏଇଠି ପକାଇଦେବା ଏଇଠି ପକାଇବା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ବଢ଼ିଆସେ ଏମିତି କଷିଦେବା ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ନ ଯାଇଛି ତାକୁ ଏମିତି ବଢ଼ିଆସେ କଷିଦେବା ସବୁବେଳେ ମନେ ରଖିଥିବେ ମାଟି ହାଣ୍ଡିରେ ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି ନା ତ ସବୁବେଳେ କାଠର ହିଁ ଯେଉଁ ଖୁସୁଣି ୟୁଜ୍ କରିବେ କାହିଁକି ଅଲଗା ଜିନିଷ କିଛି କାଠର ଜିନିଷ ନ ୟୁଜ୍ କରିକି ଅଲଗା ଜିନିଷ କିଛି ୟୁଜ୍ କଲେ ଆଉ ସେ ହାଣ୍ଡି ଆଉ ହାଣ୍ଡିର ହାଲତ ପୁରା ବେହାଲ ହେଇଯିବ ସିଏ ତାପରେ ଏଠି ସୁନ୍ଦର ସୁନ୍ଦର କଲର୍ ଆସିବା ପାଇଁ ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା କଲର୍ ବି ଆଉ ରାଗ ବି ଟିକେ ରାଗ ତ ଦରକାର ନା ଟିକେ ନନଭେଜ ମାନେ ଟିକେ ରାଗ ଦରକାର ହଉ ପକାଇଦେଲି ତାପରେ ତାକୁ ବଢ଼ିଆ ସେ ମିଶାଇଦେଲି ମାଟି ହାଣ୍ଡି ଚିକେନ ଖାଇବେ ଟିକେ କିଛି ଇଣ୍ଟର ଭାଉ ଦଉନାହାନ୍ତି ଇଣ୍ଟର ଭାଉ ଟିକେ ଦିଅନ୍ତୁ ଚିକେନ ବନେଇବି ମୁଇଁ ଖାଇବ ତୁମେ ଇଣ୍ଟର ଭାଉ ମୁଇଁ ଦେବି ନା ଆ ଭିଡ଼ିଓରେ ଟିକେ ଇଣ୍ଟର ଭାଉ ଦେବନି କେମିତି ହବ କହିଲ ମ୍ୟାଡ଼ାମ ଟିକେ କିଛି କୁହନ୍ତୁ ମୁଁ ଚାଟିଦେବି ମସଲା ତେଲ ଲୁଣ ପକାଇଦେବି ମୁଁ ଚାଟିଦେବି ହାଣ୍ଡିଟା ତ ଯେମିତି ଦେଖାଯାଉଛି ହାଣ୍ଡିରେ ଓହୋ ଗରମ ଜାଗ ଜାଗ ଏ ହାଣ୍ଡି ଦରକାର ମତେ ଲୋକେସନ ପଠେଇ ପଚାରିବ ମୁଁ ଲୋକେସନ ଦେଇଦେବି ଶସ୍ତା ବାଲା ହାଣ୍ଡି ନେଇକି ଆସିବ ସୁନ୍ଦର ଦେଖାଯାଉଛି ଆଉ ଢାଙ୍କୁଣି ସାଙ୍ଗେ ଦଉଛି ଏଇଟା ଯଦି ତୁ ଆଣିବୁ ଏଇ ହାଣ୍ଡିଟା ସେମ୍ ହାଣ୍ଡି ଯୋଉ ମେଳା ଲାଗିଥାଏ ନେଇକି ଆସିବୁ 450 ଟଙ୍କା ଢାଙ୍କୁଣି ସହ 500 ଟଙ୍କା ଆମେ ସେଠୁ ଆଉ ଆଉ ବି ଜିନିଷ ଆଣିବା ହେଲା ପ୍ଲେଟ ଥାଳି ସବୁ ବହୁତ ଶସ୍ତାରେ ମିଳୁଛି ଆଉ ମତେ ସେ ଡିସକାଉଣ୍ଟ ଦବା ଗୋଟେ କପ୍ ଫ୍ରି ଦେଇଛି ଆଉ ଆଣିବା ଆଉ ଜଳୁଛି ବି ଆଖି ବହୁତ ପିଆଜଟା ବହୁତ ରାଗ ଅଛି ନା ଆଉ ସୋରିଷ ତ ବି ଟିକେ ଜଳେ ନା ଜଳେ ଯେ ମାଟି ହାଣ୍ଡି ବୋଧେ ଜଳୁଥିବ ବୋଧେ ମାଟି ହାଣ୍ଡି ବାପା ଥିଲେ ଆଜି ବଡ ଖୁସି ହେଇଥିଲେ ନା ମାଟି ହାଣ୍ଡି ଦେଖିକି ଓକେ ମାଟି ହାଣ୍ଡି ଆଜି ମୁଁ ବୋଲିବି ଛାଡ଼ ମୁଁ ବୋଲିବି ଛାଡ଼ ତୃତୀୟ ବିଶ୍ୱଯୁଦ୍ଧ ଯୋଉ ହେଲାଣି ତା ଯୋଗୁରୁ ତେଲ ରେଟ୍ ବଢିଯାଉଛି 30 ଟଙ୍କା ନା 40 ଟଙ୍କା ତେଲ 30 ଟଙ୍କା ବଢିବ 30 ଟଙ୍କା ନା କେତେ ଟଙ୍କା ବଢୁଛି ସେତେବେଳେ ଆଉ ଜଳିବ ନାହିଁ ସେତେବେଳେ ଲୁହା ବାହାର କରିଦେବ ତମେ ଗୋଟେ ଟିପିରେ ଚିକେନ ବାଞ୍ଚିବ କିଲେ ଚିକେନ ହଉ ତମେ ବନେଇ ସାର ମୁଡି ବୁଲି ଆସେ ରସୁଣର କଞ୍ଚା ଗନ୍ଧ ପଡ଼ିଲାଣି ଗୋଟେ ଗୋଟେ ଚାମଚ ଆଉ ଟିକେ ହଳଦୀ ପକାଇଦେବା ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେବା ତାପରେ ତାକୁ ବଢିଆସେ କଷିଦେବା କଷିବାରେ ମିଶାଇଦେବା କଷିବା ମିଶାଇବା ହଉ ଇଏ ଅଲରେଡି ତାର ଯୋଉ କଞ୍ଚା ଗନ୍ଧଟା ପଳେଇଛି
ଯୋଉ ପିଆଜ ରସୁଣ ଏଇ ଯୋଉ ଅଦା ରସୁଣର ଗନ୍ଧ ପଳେଇଛି ପଳେଇଛି ତ ବହୁତ ଶୀଘ୍ର ପଳେଇଲା ମାଟି ହେଲେ ବୋଲେ ବହୁତ ଶୀଘ୍ର ଗଲା ମେ ବି ଚିକେନ ମସଲା ଟିକେ ପକେଇଦେବା ହେଇଗଲା ଆଉ ଚିକେନ ଏତିକିରେ ରେଡି ହେଇଗଲା ଚାଲ ଖାଇଦେ ସେମିତି ତୁ ଏଇଟା ଖାଇଦେ ଆମେ ଚିକେନ ବନେଇକି ଖାଇଦେବୁ ସାଇଡ଼ରେ ଏଇଠି ତ କଞ୍ଚା ଚିକେନ ଘାଣ୍ଟି ଦବା ହେଲା ଆଉ ଚିକେନ ରେଡି ଚିକେନ ପକୋଡ଼ା ଇଏ ହଉଛି ଚଟନି ନା ହଉ ହଉ ଚୋପା ଖାଇବୁ ଭାତ ବସା ହେଇନି ତୋର ପାଇଁ ଘୁ ଖାଇବୁ ଘୁ ହଉ ଆଇ ଆଇ କିଛି ଗୋଟେ ବନେଇ ଦବା ଆଇ ମୁଁ ସେଇପାଇଁ ତୋତେ ପଚାରିଲି ଦିନ ବେଳେ ତୁ କହିଲା କିଛି ଠିକ ନାହିଁ ହଉ ତୁ ଆ କିଛି ନାହିଁ ବନେଇ ଦବା ଆଉ କିଛି ଗୋଟେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିବେ ଆଉ ଏବେ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୁଝିଲେ ତ ଆଉ ଗୋଟେ କଥା ମୁଁ କ'ଣ ଶୁଣୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଭିଡ଼ିଓକୁ ଭିଡ଼ିଓ ଭିଡ଼ିଓ ଆମ ଭିଡ଼ିଓକୁ ଭିଡ଼ିଓକୁ ଟିକେ ପସନ୍ଦ କରୁନାହାନ୍ତି ଟିକେ ପସନ୍ଦ କରନ୍ତୁ ଟିକେ ଲାଇକ୍ କରନ୍ତୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏଠି ଆମର ମସଲା ବଢିଆ ସେ ହେଇଗଲା ଆମେ ଟିକେ ଟମାଟୋ କାଟିକି ପକେଇଦେବା ଦେଶୀ ଟମାଟୋ ପୁରା ଖଟା ବଢିଆ ଲାଗିବ ଏମିତି ବଡ଼ ବଡ଼ ପିସ୍ରେ କାଟିଦେଲେ ସେ ବଢିଆ ସେ ସିଝିଯିବ ତା ଭିତରେ ଏମିତି କାଟିକି ପକେଇଦେବା ସବୁ ବଢିଆ ସେ କଷିଦେବା ଏଇଠି ଏଇନା ଲୁଣ ପକେଇଦେବା ତ ଲୁଣ ଏଇଠି ସ୍ୱାଦ ଅନୁସାରେ ପକେଇଦେବା ଆମର ଯେତେ ଦରକାର ପକେଇଦେବା ତାପରେ ତାକୁ ଟିକେ ମିଶେଇଦେବା ବଢିଆ ସେ ମସଲା ସାଙ୍ଗରେ ନା କଷିଦେବା ସବୁ କଷି ଯୋଉ କହୁଛ ଲୁଣ ପକେଇ କଷୁ ହଉ କଷେଇ କହିଥିଲି ବୋଲି କହି ଟୋକିଥିଲି ବୋଲି ମୁଁ ଆଉଥରେ କହିଲି ହଉ ହଉ ଏଇଠି କଷିଦେବା ହେଲା କଷିଦେବି ହେଲା ତ ତାପରେ ଏଠି ଆମର ଚିକେନ ପକେଇଦେବା କାଇଁ ହାତ ହେଲୁ ସେମ୍ ଡାଲି ଦେଇ ସେ ତଳ ପାଣି ଗୁଡା ପାଣି ଅଛି ଖେଳ ହବ ପୁରା ଇଏ ଆରାମସେ ଆଗ 2 କିଲୋ ହେଇଯିବ ତ ଦେଖ ଗୋଟେ କିଲୋ ତ କିଛି ବି ଜଣା ପଡ଼ିଥାନି ଆଉ ଗୋଟେ କିଲୋ ତ ଆରାମସେ ହେଇଯିବ ନା ବଢିଆ ସେ କଷି ଦବା ମିଶେଇ ଦବା ତୁମେ ଗାଳି ଦଉଥିବ ଯେ ଗାଳି ଦେଇ ପାରିଥାନି ନା କହ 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 ଯାହା ମନରେ ଅଛି କହିଦେ ଟିକେ ଖୁସି ହେଇଗଲି ଭାଣ୍ଡି ଦେଖିକି ନା କିଲେ ମାଂସ ଆରାମସେ ଜାଗା ହେଇଯାଉଛି ଆକୁ ଏମିତି 15-20 ମିନିଟ ବଢିଆ ସେ ଏମିତି କଷିବା ଆଉ 15-20 ମିନିଟ କଷିଲା ପରେ ଆକୁ ଟିକେ ଘୋଡ଼େଇ ଦେବା ତ ଏବେ ପୁରା ଏମିତି ଖୋଲାରେ କଷୁଥିବା ଟିକେ ଯେପର୍ଯ୍ୟନ୍ତ ତାର ସେ ତା ଚିକେନରୁ ଯେଉଁ ପାଣି ବାହାରିଯିବ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଟିକେ ତାକୁ ବଢିଆ ସେ କଷୁଥିବା ଏଥିରେ ପାଣି କିଛି ଆଡ୍ କରିବାନି ଏବେ ଇଏ ଏମିତି ବଢିଆ ସେ କଷିବା ତାକୁ ଟିକେ ତ ଇଏ ବଢିଆ ସେ ଏବେ ଟିକେ କଷି ହେଇଯାଇଛି ଆଉ ଦେଖନ୍ତୁ ମୁଁ ବିଲକୁଲ ପାଣି ଦେଇନି ସେ ପୁରା ବଢିଆ ସେ ହେଇଯାଇଛି ତେବେ ଏଇଥିରେ ଆମେ ଆଳୁ ପକେଇଦେବା ଆଳୁକୁ ଆମେ ଖାଲି ଫ୍ରାଏ କରିଥିଲେ ତାକୁ ସିଝେଇ ନଥିଲେ ବିଲକୁଲ ବି ସିଝି ନଥିଲା ଆଳୁ ତ ଏଇଥିରେ ଆମେ ତାକୁ ଏବେ ବଢିଆ ସେ ମିଶେଇଦେବା ଏମିତି ବଢିଆ ସେ ମିଶେଇଦେବା ତାପରେ ୟାକୁ ଆମେ ଏବେ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା ଚିକେନଟା ହେଇସାରିଲେ କେଡ଼େ ସୁନ୍ଦର ଲାଗିବ ଯେ କେମିତି ଲାଗିବ ଯେ ଏଠି 10 ମିନିଟ ହେଇଗଲାଣି ଟିକେ ଦେଖିବା କେମିତି ହେଇଛି ଲାଜବାବ ସିଝିଯାଇଛି କେ ଜାଣି ନା ସିଝି ନଥିବ ନାଇଁ ସିଝି ହେଇଗଲାଣି ଆଉ ଟିକେ ଘୋଡ଼େଇ ଦେବା
ହେଇଗଲା ତ ହେଲା କି ନାଇଁ ହେଇଯାଇଛି ଦେଖ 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 ଆ ମସ୍ତ କଲର ଆସିଛି ଦେଖ ଦେଖ ସରିଗଲା ମାଟି ହାଣ୍ଡି ଚିକେନ ଖାଲି ମଟନଟା ଥାନ୍ତା ଓ ମଟନ ଥିଲେ ପୁରା ଶହେ ଶହେରେ ପୁରା ଦୁଇଶହ ଦୁଇଶହରେ ଖେଳ ହେଇଯିବ ହେଇଗଲା ରେଡ଼ି ଆଉ ଟିକେ ଗରମ ମସଲା ପାଣି ଦେଇଛ ତାଧିରେ ଅଳ୍ପ ଦେଇଥିଲି ଟିକେ ଆଚ୍ଛା ହେଇଗଲା ମୁଁ ଆଡ଼େ ଧନିଆ ପତ୍ର ଧନିଆ ଗରମ ମସଲା ପକେଇଦେବା ତାପରେ ଏଇଠି ଟିକେ କଣ ଯୋଉ କୁହନ୍ତି ଧନିଆ ପତ୍ର ବାଡ଼ିର ଧନିଆ ପତ୍ର ନିଜ ବଗିଚା ବାରି ନା ବାଡ଼ି ସେ ଯାହା ବାଡ଼ି ନା ହଉ ହେଲା ତାପରେ ଆକୁ ଟିକେ ଏମିତି ଘାଣ୍ଟି ଦେବା ଚିକେନ ରୋଷେଇ ସରିଗଲା ଆମେ ବସିକିରି ଖାଉଛୁ ଚିକେନ ଇଏ ଦିନ ତରକାରୀ ଆମର ଥିଲା ଦିନ ତରକାରୀ ଆମର ତ ଚିକେନ ଖାଇସାରୁନି କିନ୍ତୁ ତାର ଖାଇନି ଆଉ ତାର ସାଦା ବନଉଛି ଆଉ ନକେ ତ ଫ୍ରେଣ୍ଡସ ଆମେ ମାନେ ଏବେ ଖାଇକି ଏଇଠି ମୁଁ ତ ବସିଛି ଆଉ ଦିଦି କ'ଣ କରୁଛି ନା ଦେଖଉଛି ରୁହନ୍ତୁ କ'ଣ କରୁଛି ନା ସେ ଶୋଇବାକୁ ଯାଉଥିଲା ଶୋଇବାକୁ ଯିବା ଟାଇମ୍ରେ ତାର କ'ଣ କହିଲେ ଗଛ ମୋଡ଼ି ହେଇକିରି ଶୋଇପଡ଼ିଲା ତଳକୁ ସେ ସେଇଆ ଯାଇଛି ତାକୁ ଟେକିକି ଟିକେ ଭଲସେ ସାଇଜ୍ରେ ଇଏ କରିବାକୁ ଲଟାଟା ତ ଏଇଟା ମାଡ଼ି ଚାଲିଛି ସେ ମୁଁ ଇଆଡ଼େ ସିଆଡ଼େ କୁଆଡ଼େ ମାଡ଼ି ଚାଲୁଛି ଆଉ ସେ ସେଇଆ ତାକୁ ଠିକ୍ସେ ବାଗେଇବା ପାଇଁ ଯାଇଛି ଆମର ମାଟିହାଣ୍ଡି ଚିକେନ ମାଟିହାଣ୍ଡି ଚିକେନ ଖିଆ ସରିଗଲା ଖାଲି ମଟନ ପଶୁଛି ପାଟିରେ କି ମାଟିହାଣ୍ଡି ମଟନ ସବୁ ଜାଗାରେ ମିଳେ ତ ସେଥିପାଇଁ ପାଟିରେ ମୋର ମାଟିହାଣ୍ଡି ମଟନ ପଶୁଛି ବଟ୍ ଇଏ ତ ମଟନ ଖାଇନି ସେଥିପାଇଁ ଆମ ଘରେ ମାଟିହାଣ୍ଡି ମଟନ କେବେ ହେଇପାରିବ ନାହିଁ ସ୍ୱପ୍ନରେ ମୁଁ ଖାଇଦେବି ରାତିରେ ଆଜି ଆଉ ବହୁତ ଟେଷ୍ଟି ହେଇଥିଲା କରେଇରେ କଲେ ଯେମିତି ତା ଟିକେ ଅଲଗା ସ୍ମେଲ ଆସୁଥିଲା ଆଉ ଫାଷ୍ଟ କରୁଥିଲୁ ଫାଷ୍ଟ ଟାଇମ୍ ଆଜି କରୁଛୁ ନା ସେ ମାଟିହାଣ୍ଡିଟାରେ ତ ଟିକେ ମାଟିର ସ୍ମେଲ ବି ଆସୁଥିଲା ବଟ୍ ବହୁତ ଟେଷ୍ଟି ହେଇଥିଲା ମାଟିହାଣ୍ଡି ଚିକେନ ଖାଇକି ପୁରା ଆମେ ବହୁତ ଖୁସି ଆଜି ମୁଗ୍ଧ ହେଇଗଲୁ ନା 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 ମାର୍କେଟରୁ ମାର୍କେଟରେ ଖାଇଲେ ସେମାନେ ମାଟିହାଣ୍ଡିରେ ବନାନ୍ତିନି ଅଲଗା ଜାଗାରେ ବନେଇକି ମାଟିହାଣ୍ଡିରେ ଛାଣନ୍ତି ବଟ୍ ଆମେ ଆଜି ପୁରା ମାଟିହାଣ୍ଡିରେ ହିଁ ବନେଇଥିଲୁ ତ ଆଜି ଆମକୁ ବହୁତ ବଢ଼ିଆ ଲାଗିଲା ଆପଣମାନେ ବି ଘରେ ମାଟିହାଣ୍ଡିରେ ଚିକେନ ବନେଇକି କି ମଟନ ବନେଇକି ଖାଆନ୍ତୁ ବହୁତ ଟେଷ୍ଟ ଲାଗିବ ଯଦି ଆପଣମାନଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ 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 କରିବେ ଆଉ ବହୁତ ମାତ୍ରାରେ ସେୟାର ବି କରିବେ ଆଉ ଯଦି ଏବେ ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ତ ଠିକ୍ ଅଛି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଜି ପାଇଁ ରହିଲୁ ବାଏ ବାଏ।